ଧାମନଗର ଯାଦବ ମହାସଭାର ବୃକ୍ଷରୋପଣ କାର୍ଯ୍ୟକ୍ରମ ଓ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଧାମନଗର ଯାଦବ ମହାସଂଘ ଧାମନଗର ଶାଖା ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଚୂଡ଼ାକୁଟି ପଞ୍ଚାୟତର ସୋରିଷଡିହ ପ୍ରାଥମିକ ବିଦ୍ୟାଳୟର ପରିସରରେ ଅନୁଷ୍ଠିତ ହୋଇଅଛି। ଏହି କାର୍ଯ୍ୟକ୍ରମରେ ଯାଦବ ମହାସଂଘର ସଭାପତି ସୁଭାଷ ଚନ୍ଦ୍ର ବାରିକ ଯୋଗ ଦେବା ସହ ଅନୁଷ୍ଠିତ ସଭାରେ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଧାମନଗର ଶିକ୍ଷା ମଣ୍ଡଳ ଅଧିକାରୀ ସତ୍ୟ ସୁନ୍ଦର ପରିଡ଼ା ଯୋଗ ଦେବା ସହ ସମ୍ମାନିତ ଅତିଥି ଭାବେ ଚୂଡ଼ାକୁଟି ପଞ୍ଚାୟତର ସରପଞ୍ଚ କସ୍ତୁରୀ ବିଶ୍ୱାଳ, ବିଦ୍ୟାଳୟର ସମ୍ପାଦକ ତଥା ପିଏସ୍ଏସ୍ ମେମ୍ବର ଜ୍ଞାନରଞ୍ଜନ ମହାକୁଡ଼ ଯୋଗ ଦେବା ସହ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରେମାନନ୍ଦ ଜେନା, ମାଧବ ଚନ୍ଦ୍ର ଖଟୁଆ, କୁଳମଣି ବେହେରା, ରବୀନ୍ଦ୍ର ଦାସ ଓ ବିଶ୍ୱନାଥ ବେହେରା ପ୍ରମୁଖ ଯୋଗଦାନ କରିଥିଲେ। ବିଦ୍ୟାଳୟ ପରିସରରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଗଛ ରୋପଣ କରାଯାଇଥିବା ବେଳେ ବିଭିନ୍ନ କ୍ଷେତ୍ରରେ କୃତି ଅର୍ଜନ କରିଥିବା ବ୍ୟକ୍ତିମାନଙ୍କୁ ଓ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଚନ୍ଦ୍ର ଖଟୁଆ, ସମ୍ପାଦକ, ଧାମନଗର ଯାଦବ ମହାସଭା। ଯାଦବ ମହାସଭା ତରଫରୁ ବର୍ଷର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସହିତ ଅନ୍ୟାନ୍ୟ କେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ? ଆମର ପ୍ରତ୍ୟେକ ଆମର ଇଂରାଜୀ କ୍ୟାଲେଣ୍ଡର ଇୟରରେ ପ୍ରତ୍ୟେକ ଆମର 4-5ଟି ସାମାଜିକ କାର୍ଯ୍ୟ ହୁଏ। ଜାନୁଆରୀ 26ରେ ଆମର ଗୋଟିଏ ଅନାଥ ଆଶ୍ରମ ଅଛି କାଞ୍ଜାପାଳରେ, ଧାମନଗର ବ୍ଲକର, ସେଠି ଆମେ ଗୋଟିଏ ଦିନର ଖାଦ୍ୟ ବସ୍ତ୍ର ଦେଉ ଏବଂ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରୁ। ତାପରେ ଆପଣଙ୍କର ଫେବୃଆରୀ 14, ଯେଉଁ ଭ୍ୟାଲେଣ୍ଟାଇନ୍ସ ଡେ ଯୁବପିଢ଼ି ଆଜିକାଲି ଯେଉଁ କରୁଛନ୍ତି, ସେଦିନ ଆମେ ମାତୃପୂଜା ପୂଜନ କାର୍ଯ୍ୟକ୍ରମ କରୁ। ଆମର ଯେଉଁ 32ଟା ପଞ୍ଚାୟତ ଆମ ବ୍ଲକର ଅଛି, ଆମେ ବିଭିନ୍ନ ପଞ୍ଚାୟତରେ ବୁଲିକିନି କରୁ। ଏବଂ ଜୁଲାଇରେ ପ୍ରତିବର୍ଷ ଜୁଲାଇ ଶେଷ ସପ୍ତାହରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁ ପ୍ରତି ପଞ୍ଚାୟତରେ ବୁଲି ବୁଲି, ଏବଂ ଗୋଷ୍ଠାଷ୍ଟମୀ ଦିନ ଗୋପୂଜନ କରୁ। ବୃକ୍ଷଟି ଜୀବନ। ଆଜ୍ଞା। ଏଭଳି ମହତ୍ଵ କାର୍ଯ୍ୟ ପାଇଁ କୋଉଠୁ ପ୍ରେରଣା ପାଇଲେ? ଯାଦବ ମହାସଭାର ତ ଇତିହାସ ଆମେ ଏପର୍ଯ୍ୟନ୍ତ ଆମେ ବି ବହୁତ, ଆମ ସଭାପତି ବି ଅଛନ୍ତି, ଆମେ ଏପର୍ଯ୍ୟନ୍ତ ଜାଣିପାରିନୁ। କିନ୍ତୁ ଆମର ଯେ ଆରାଧ୍ୟ ଦେବତା ଭଗବାନ ଶ୍ରୀକୃଷ୍ଣ, ସେ ବୃକ୍ଷ ହିଁ ଜୀବନ ଏ କଥା, ଏବଂ ଆମେ ଯାହା ପାଠ ପଢୁଛୁ, ସେ ତାଙ୍କ ଜୀବନ ବାଲ୍ୟାବସ୍ଥାରେ ସେ ବୃକ୍ଷ ଲଗେଇ ଆସିଛନ୍ତି। ତେଣୁ ଯାଦବ ମହାସଭା ସବୁବେଳେ ବୃକ୍ଷରୋପଣ ଏବଂ ଗୋପୂଜନ ଏଇ ଦୁଇଟାକୁ ପ୍ରାଧାନ୍ୟ ସେ ଦେଇ ଆସିছে ସବୁବେଳେ। ଘର ଖଡ଼ିମାରା, ଧାମନଗର ବ୍ଲକ। ଆଜି ଯୋଉ ସୋରିଷଡିହ ବିଦ୍ୟାଳୟରେ ଆଜି ଯୋଉ ଗଛ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଛି, ଏ ବାବଦରେ କଣ କହିବେ? ନିଶ୍ଚିତ ଭାବରେ ବୃକ୍ଷରୋପଣ ତ ଏକ ମହତ କାର୍ଯ୍ୟ ଭାବରେ କେବଳ ଖାଲି କଥାରେ ରହିଯାଉଛି। ସେଟାକୁ ଆମେ କାର୍ଯ୍ୟରେ ପରିଣତ କରିବା ପାଇଁ ଆମର ଯାଦବ ମହାସଭା ତରଫରୁ ଏ ଗୋଟେ ବିରାଟ କାର୍ଯ୍ୟକ୍ରମ, ଅନନ୍ୟ କାର୍ଯ୍ୟକ୍ରମ। ସାରା ବିଶ୍ୱର ଶାନ୍ତି ଏବଂ ଆମ ସମସ୍ତଙ୍କର ଜୀବନ ଜୀବିକା ଯାହା ଉପରେ ନିର୍ଭର କରେ, ତାହା ହେଉଛି ଟିକେ ଅମ୍ଳଜାନ। ତେଣୁ ମଣିଷ ବଞ୍ଚିବା ପାଇଁ ହେଲେ ବୃକ୍ଷର ଉପକାରିତା କେତେ ଏବଂ ବୃକ୍ଷରୋପଣର ଆବଶ୍ୟକତା କ'ଣ, ଏ ସମ୍ପର୍କରେ ସାରା ସମାଜକୁ ଏକ ଅଭିନ୍ନ ବାର୍ତ୍ତା ଦେବା ପାଇଁ ଆମର ଏକ ଅଭିନବ କାର୍ଯ୍ୟକ୍ରମ। ପୁସ୍ତକରେ ଅଛି ବୃକ୍ଷ ମହାତ୍ମ୍ୟ। ଆଜ୍ଞା, ଅଷ୍ଟମ ଶ୍ରେଣୀ ସାହିତ୍ୟରେ ଅଛି ଏକ ବୃକ୍ଷ ମହାତ୍ମ୍ୟ ଅଛି। ତାହା ସେଇଠାରୁ ପ୍ରେରଣା ପାଇକି ଯାଦବ ମହାସଂଘର ଭାଇମାନେ କଣ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛନ୍ତି? ନାଇଁ, କେବଳ ସେତିକି ନୁହଁ। ବୃକ୍ଷରୋପଣର କାର୍ଯ୍ୟକ୍ରମ ଏହା ଏକ ବେଦ ବେଦାନ୍ତ ଏବଂ ବହୁତ ସଂହିତା ଏବଂ ଉପନିଷଦର ବାର୍ତ୍ତା। ଏହା କେବଳ ଗୋଟେ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିରେ ଗୋଟେ କିୟଦାଂଶ ତା ଭିତରେ ଉଦ୍ଧୃତ କରାଯାଇଛି। କିନ୍ତୁ ବୃକ୍ଷ ଏବଂ ତାର ଉପକାରିତା, ବନ ଏବଂ ବନସ୍ପତି, ଏହା ବେଦାନ୍ତର କଥା। ଯାଦବ ମହାସଂଘ ତରଫରୁ ଆମ ବ୍ଲକର ଅନ୍ୟାନ୍ୟ କେଉଁ କାର୍ଯ୍ୟକ୍ରମ? ବୃକ୍ଷରୋପଣ କାର୍ଯ୍ୟ ସହିତ ଆମର ବିଶେଷ କରି ଯୋଉ ଆମର କୃତି ଛାତ୍ରଛାତ୍ରୀ ଅଛନ୍ତି ସବୁ, ସେମାନଙ୍କୁ ବିଶେଷ ଭାବରେ ପ୍ରୋତ୍ସାହିତ କରିବା ସହିତ ବରିଷ୍ଠ ବ୍ୟକ୍ତିତ୍ୱ ଏବଂ ଗୁଣୀ ସାହିତ୍ୟିକ, ବୈଜ୍ଞାନିକ ଏବଂ ବିଭିନ୍ନ ଶିକ୍ଷକ, ରାଜନେତା ହୁଅନ୍ତୁ ବା ବଳିଷ୍ଠ ବ୍ୟକ୍ତିତ୍ୱ ଯେଉଁମାନେ ସବୁ ରହିଛନ୍ତି, ସେମାନଙ୍କୁ ବି ଆମେ ଆଗକୁ ନେବା ପାଇଁ ତାଙ୍କୁ ପ୍ରୋତ୍ସାହିତ କରୁଛୁ ଏ କାର୍ଯ୍ୟକ୍ରମ ମାଧ୍ୟମରେ। ମୋ ନାଁ ଜ୍ଞାନରଞ୍ଜନ ମହାକୁଡ଼, ଏ ସରେଇ ଚୂଡ଼ାଗୁଡ଼ି ଗ୍ରାମ ପଞ୍ଚାୟତର ପିଏସ୍ ମେମ୍ବର। ପ୍ଲସ୍ ଏଇ ଯେଉଁ ସ୍କୁଲଟି ଆମ ସୋରିଷଡିହରେ, ଏଇ ସ୍କୁଲର ସଭାପତି ଅଛି, ଆଉ ଆମ ଯୁବ ଯାଦବ ଧାମନଗର ବ୍ଲକର ଯୁବ ସଭାପତି ଅଛି। ଏଇ ଯେଉଁ ଆମ ଯାଦବ ତରଫରୁ ଏଇ ଯେଉଁ ଆଜି ଯେଉଁ ପ୍ରୋଗ୍ରାମଟି ଆମକୁ ସବୁ ଆମର ପ୍ରତିବର୍ଷ ଆମ ଯାଦବ ତରଫରୁ ଏମିତି ପ୍ରୋଗ୍ରାମ ଗଛ ଲଗାଯାଏ ସବୁ ଜାଗାର। ଏଥର ଆମ ଚୂଡ଼ାକୁଟି ପଞ୍ଚାୟତର ଲଗାଇବା ପାଇଁ ସ୍ଥିର କରିଥିଲେ। ଯାହା ହଉ, ଆଜି ଆମ ଏଇ ମୋତେ ଭାରି ଖୁସି ଲାଗୁଛି ଯେ ଆମ ଯାଦବ ତରଫରୁ ଆଜି ଆମ ଏଇ ଯେଉଁ ଚୂଡ଼ାକୁଟି ପଞ୍ଚାୟତର ସୁରିସୁଡ଼ିଆ ଗ୍ରାମରେ ଯେଉଁ ସ୍କୁଲରେ ଲାଗୁଛି। ଆଉ ମୋର ଯେଉଁ କମିଟି ଅଛି, ଏସ୍ଏମ୍ସି କମିଟି, ସମସ୍ତେ ସହଯୋଗ କରିଥିଲେ। ଆମର ଯେଉଁ ସାର୍ ମାନେ ଅଛନ୍ତି, ଆମର ଯେ ପ୍ରେମାନନ୍ଦ ଜେନା ଯିଏକି ଆମର ହେଡ଼ମାଷ୍ଟର ଅଛନ୍ତି, ପତି ସାର୍ ଆମର ଯେଉଁ ବି ଅଛନ୍ତି, ସେମାନଙ୍କର ସହଯୋଗ ସାହାଯ୍ୟ, ଆଉ ଯାଦବ ଭାଇମାନଙ୍କର ଆମ ପଞ୍ଚାୟତର ସାହାଯ୍ୟ, ଆଉ ଆମ ବ୍ଲକରୁ ଯେଉଁ ଯାଦବ ଭାଇମାନେ ଆସିଛନ୍ତି, ମୋତେ ବହୁତ ଆନନ୍ଦ ଲାଗୁଛି, ଗର୍ବ ଲାଗୁଛି। ଯାହା ହଉ, ଆମର ଏ ପଞ୍ଚାୟତର ସରପଞ୍ଚ ଯିଏକି ଆସିଛନ୍ତି କସ୍ତୁରୀ ବିଶ୍ୱାଳ ମହୋଦୟା, ଆଉ ସମସ୍ତେ ଆମ ସାର୍ ମାନେ ଯୋଉ ଅଛନ୍ତି, ଖଟୁଆ ବାବୁ ଅଛନ୍ତି, ଆମ ଯୋଉ ସୁଭାଷ ସାର୍ ଅଛନ୍ତି, ସମସ୍ତଙ୍କୁ ଆଜି ଗୋଟେ ଭାରି ଗର୍ବ ଗୌରବର କଥା ଯେ ଏଇ ସ୍କୁଲରେ ବହୁତ ଅବସ୍ଥା ଖରାପରେ ଏଇ ସ୍କୁଲ ଥିଲା। ଏଇ ଯୋଉ ଆମର ପ୍ରେମାନନ୍ଦ ସାର୍, ଆମର ଯୋଉ ଓବିଓ ହେଇକି ଯାଇଛନ୍ତି ପତି ସାର୍, ତାଙ୍କ ସହଯୋଗ, ଏ କମିଟିର ସହଯୋଗ, ଏ ସରେଇ ଚୂଡ଼ାକୁଟି ଆମ ସୁରସିଡିଅ ସବୁ ଲୋକଙ୍କର ସହଯୋଗରେ ଆଜି ଏ ଜିନିଷଟି ହେଉଛି। ଭାରି ଖୁସି ଲାଗୁଛି। ସମସ୍ତଙ୍କ ସହଯୋଗରେ କିଛି ଅସୁବିଧା ନାହିଁ, କାର୍ଯ୍ୟକ୍ରମ ଠିକ ଠାକ ଚାଲିଛି, ଗଛ ଲାଗୁଛି। ଏତିକି କହି ମୋର। ମୁଁ ଶ୍ରୀ ସୁଭାଷ ଚନ୍ଦ୍ର ବାରିକ, ଧାମନର ଯାଦବ ମହାସଭା ଯେଉଁ ଧାମନର ବ୍ଲକ ଶାଖାର ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଇଏ ସୋରିସିଡିଅ ୟୁପି ସ୍କୁଲ ଚୂଡ଼ାକୁଟି ପଞ୍ଚାୟତରେ ଅନୁଷ୍ଠିତ ହେଉଛି। ତତ୍ସହିତ ଏ ବର୍ଷର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଆମେ ପୁରସ୍କୃତ କରିବୁ, ସମ୍ବର୍ଦ୍ଧିତ କରିବୁ। ତତ୍ସହିତ ଜଣେ କବି ଉଦୟନାଥ ବାବୁ ଏବଂ ଜଣେ ସମାଜସେବୀ ବୟୋଜ୍ୟେଷ୍ଠ ବ୍ୟକ୍ତି ଏବଂ ସିନିୟର ସିଟିଜେନ୍ ଏ ପଞ୍ଚାୟତର ତଥା ଧାମନଗର ବ୍ଲକର ଶ୍ରୀଯୁକ୍ତ ହାରିବନ୍ଧୁ ବାବୁକୁ ମଧ୍ୟ ସମ୍ବର୍ଦ୍ଧିତ କରିବୁ। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ABO Satyasundar ବାବୁ ଉପସ୍ଥିତି ଅଛନ୍ତି ଏବଂ ଅନେକ ବନ୍ଧୁବର୍ଗ ଅଛନ୍ତି। ଆମର ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରେମାନନ୍ଦ ଜେନା ମହୋଦୟ, ଇଏ ପଞ୍ଚାୟତର ସଦସ୍ୟ, ପଞ୍ଚାୟତ ସମିତି ସଦସ୍ୟ ବା ନୋମିନି ଅଛନ୍ତି ଜ୍ଞାନରଞ୍ଜନ ମହାକୁଡ଼ ମହୋଦୟ ଏବଂ ସରପଞ୍ଚ କସ୍ତୁରୀ ବିଶ୍ୱାଳ ମହୋଦୟା, ତତ୍ସହିତ ଏ ପଞ୍ଚାୟତର ସବୁ ଗୁଣୀ ଗୁରୁଜନ, ଜ୍ଞାନୀ ବ୍ୟକ୍ତି ବିଶେଷ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଆମ ବ୍ଲକ ଧାମନଗର ବ୍ଲକର କାର୍ଯ୍ୟକାରୀ ସଭାପତି ଆଜି ଅନୁପସ୍ଥିତି ଅଛନ୍ତି ଅନିଲ ବାବୁ, ତାଙ୍କର ବ୍ୟକ୍ତିଗତ କାର୍ଯ୍ୟରେ। ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି ଆମର ସମ୍ପାଦକ ମାଧବାନନ୍ଦ ଖଟୁଆ ମହୋଦୟ। ସବୁ ଜୋନ୍ରୁ ସଭାପତି ଆସିଛନ୍ତି। ଦୋବଲ ଜୋନ୍ରୁ ବିଶ୍ୱମ୍ବର ବାବୁ ଆସିଛନ୍ତି, ଅସୁରାଳି ଜୋନ୍ରୁ ରବି ବାବୁ ଆସିଛନ୍ତି ଏବଂ ପୂର୍ବତନ ABO Ramesh ପତି ମହୋଦୟ ମଧ୍ୟ ଆମ ସହିତ ସାମିଲ ହେଇଛନ୍ତି। ଏଠି ମୁଁ ସମସ୍ତଙ୍କୁ ଆଜି ସଦିଚ୍ଛା ଜ୍ଞାପନ କରୁଛି। ମୁଁ ବ୍ଲକର ସଭାପତି ଭାବରେ ଏବଂ ଜିଲ୍ଲାର ଉପସଭାପତି ଭାବରେ ସମସ୍ତଙ୍କୁ ମୋର ସଦିଚ୍ଛା ପ୍ରଣାମ ଗୁରୁଜନମାନଙ୍କୁ ଜଣାଉଛି। ଏହି କାର୍ଯ୍ୟକ୍ରମ ସାମ୍ବାଦିକ ବନ୍ଧୁମାନେ ଆମକୁ ସହଯୋଗ କରୁଥିବାରୁ ତାଙ୍କୁ ମଧ୍ୟ ମୁଁ ଏ ବିଦ୍ୟାଳୟ ଇଏ ମୁଁ ଏଇ ପଞ୍ଚାୟତ ପାଖ ଦଇପୁର ପଞ୍ଚାୟତର ବ୍ୟକ୍ତିବିଶେଷ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ମୋର। ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।